ଏଇଟା ଇ ସ୍କୁଲ ଅନଲାଇନ୍ ରେ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଗୋଟିଏ ସୁନ୍ଦର ରଚନା ନେଇ ଆସି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଆମର ଅନଲାଇନ୍ ଏସ୍ଏ କମ୍ପିଟିସନ୍ ଯେଉଁ ଚାଲିଛି ଏଥିରେ ବି ଏଇ ଏସ୍ଏଟି ସମସ୍ତଙ୍କର ବହୁତ ଲେଖିବାରେ ହେଲ୍ପ କରିବ ତ ଆରମ୍ଭ କରିବା ମାନବ କଲ୍ୟାଣରେ ବିଜ୍ଞାନ ଏଥିରେ ରହିଛି ଉପକ୍ରମ ଦୈନନ୍ଦିନ ଜୀବନରେ ବିଜ୍ଞାନ କୃଷି ଶିଳ୍ପ ଓ ଶିକ୍ଷା କ୍ଷେତ୍ରରେ ବିଜ୍ଞାନ ଭେଷଜ ବିଜ୍ଞାନ ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଅନ୍ୟାନ୍ୟ କଲ୍ୟାଣକର କାର୍ଯ୍ୟରେ ବିଜ୍ଞାନର ଅବଦାନ ବିଜ୍ଞାନର ଅପବ୍ୟବହାର ଓ ଏହାର ବିଷମୟ ପରିଣତି ଉପସଂହାର ତ ଆମର ଏହି ପଏଣ୍ଟ ଗୁଡ଼ିକ ନିହାତି ଏହି ଭିତରେ ରହିବ ଆରମ୍ଭ କରିବା ପ୍ରାଗୈତିହାସିକ ଯୁଗରୁ ଏକବିଂଶ ଶତାବ୍ଦୀର ସରହଦ ସ୍ପର୍ଶ କରିବା ପର୍ଯ୍ୟନ୍ତ ମଣିଷ ପ୍ରଗତିର ଯେଉଁ ସବୁ ସୋପାନ ଅତିକ୍ରମ କରିଆସିଛି ସେସବୁ ମୂଳରେ ବିଜ୍ଞାନର ଚମତ୍କାରିତା ଯେ ବିଦ୍ୟମାନ ଏହା ଅଭିସମ୍ବାଦିତ ତଥାକଥିତ ଶିକ୍ଷା ସଂସ୍କୃତି ଓ ସଭ୍ୟତାର ଚରମ ଉତ୍କର୍ଷତା ସାଧିତ ହୋଇପାରିଥିବାର ପୃଷ୍ଠଭୂମି ହେଉଛି ମଣିଷ ମନରେ ବୈଜ୍ଞାନିକ ଚିନ୍ତାଧାରାର ଉନ୍ମେଷ ଏହାର କ୍ରମ ବିକାଶ ଓ ଜୀବନର ସକଳ କ୍ଷେତ୍ରରେ ବିଜ୍ଞାନର କଲ୍ୟାଣକର ଅବଦାନ ବହୁବିଧ ବୈଜ୍ଞାନିକ ଆବିଷ୍କାର ଓ ଉଦ୍ଭାବନ ଫଳରେ ମଣିଷ ଜୀବନର ବହୁ ଜଟିଳ ଆୟାସ ସାଧ୍ୟ ଓ ଅସମ୍ଭବ ମନେ ହେଉଥିବା କାର୍ଯ୍ୟାବଳୀ ଦିନକୁ ଦିନ ଅଧିକ ସରଳ ଓ ସୁଗମ ହେବାରେ ଲାଗିଛି ବିଜ୍ଞାନ ବଳରେ ବଳିୟାନ ହୋଇ ଆଜି ମଣିଷ ଜଳ ସ୍ଥଳ ଓ ଆକାଶ ସର୍ବତ୍ର ନିଜର ଜୟଯାତ୍ରା ଜାରି ରଖିଛି ମାନବ ଜୀବନର ସକଳ କ୍ଷେତ୍ରରେ ବିଜ୍ଞାନର ଉପଯୋଗିତା ଓ ଏହାର ସର୍ବବ୍ୟାପକତାକୁ ଦୃଷ୍ଟିରେ ରଖି ଆଧୁନିକ ଯୁଗକୁ ବିଜ୍ଞାନ ଯୁଗ କୁହାଯାଏ ଦୈନନ୍ଦିନ ଜୀବନରେ ଆମେ ନାନା ଦ୍ରବ୍ୟର ଉପଯୋଗିତାକୁ ଉପଭୋଗ କରୁ ଆଧୁନିକ ମଣିଷର ବହୁମୁଖୀ ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଆବଶ୍ୟକୀୟ ଦ୍ରବ୍ୟର ତାଲିକା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ପ୍ରାତଃକାଳରେ ବ୍ୟବହୃତ ଦାନ୍ତକଷା ବ୍ରସ୍ଠାରୁ ମୋବାଇଲ୍ ଟେଲିଫୋନ୍ ସେଟ୍ ପର୍ଯ୍ୟନ୍ତ ବହୁବିଧ ଦ୍ରବ୍ୟ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ହିଁ ଉତ୍ପାଦିତ ହୋଇଥାଏ ବିଜୁଳି ବତୀ ଓ ପଙ୍ଖା ତଥା ରେଡିଓ ଟେଲିଭିଜନ ଭଳି ଆରାମପ୍ରଦାୟକ ମନୋରଞ୍ଜନ ଓ ବିଳାସ ବ୍ୟସନର ବହୁ ଉପାଦାନ ବିଜ୍ଞାନରେ ହିଁ ଏକ ଏକ ଅନବଦ୍ୟ ସୃଷ୍ଟି ଆମେ ପ୍ରତିଦିନ ଖାଉଥିବା ଖାଦ୍ୟ ପଦାର୍ଥ ଓ ପିନ୍ଧୁଥିବା ପୋଷାକ ପରିଚ୍ଛଦ ବୈଜ୍ଞାନିକ ପଦ୍ଧତିରେ ହିଁ ବିଭିନ୍ନ କଳକାରଖାନାରେ ଉତ୍ପାଦିତ ହୋଇଥାଏ ବାସଗୃହକୁ ବିଦ୍ୟୁତ୍ ସରବରାହ ଜଳଯୋଗାଣ ତଥା ଦୂରସଞ୍ଚାର ବ୍ୟବସ୍ଥାର ସଂଯୋଗ ଆଦି କେତେକ ଦୈନନ୍ଦିନ ସେବା ଉପଲବ୍ଧ ହେବା ମୂଳରେ ବିଜ୍ଞାନ ହିଁ ବିଦ୍ୟମାନ ଏସବୁ ବ୍ୟତୀତ ବିଦ୍ୟୁତ୍ ଚୁଲା ବିଦ୍ୟୁତ୍ ଇସ୍ତ୍ରୀ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ବସ୍ତ୍ର ପରିଷ୍କରଣ ଯନ୍ତ୍ର କମ୍ପ୍ୟୁଟର ଆଦି ବହୁ ବୈଦ୍ୟୁତିକ ଯନ୍ତ୍ରପାତି ବିଭିନ୍ନ ବୈଜ୍ଞାନିକ ପ୍ରକ୍ରିୟାରେ ନିର୍ମିତ ହୋଇ ଆମର ବ୍ୟବହାର ଉପଯୋଗୀ ହୋଇଥାଏ ଅତଏବ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ ବିଜ୍ଞାନ ଆମ ଦୈନନ୍ଦିନ ଜୀବନକୁ ସତତ ପ୍ରଭାବିତ କରିଥାଏ ବୈଜ୍ଞାନିକ ପଦ୍ଧତିରେ ନିର୍ମିତ ଟ୍ରାକ୍ଟର ପାୱାର ଟିଲର ଆଦି କୃଷି ଯନ୍ତ୍ରପାତି ଉନ୍ନତ ବିଶୋଧିତ ବିହନ ରାସାୟନିକ ସାର କୀଟନାଶକ ଔଷଧର ପ୍ରୟୋଗ ଫଳରେ ସମ୍ପ୍ରତି କୃଷି ଉତ୍ପାଦନ ଆଶାତୀତ ଭାବେ ବୃଦ୍ଧି ପାଇବାରେ ଲାଗିଛି ବୀଜ ବପନଠାରୁ ଫସଲ ଉତ୍ପାଦନ ପର୍ଯ୍ୟନ୍ତ କୃଷି କାର୍ଯ୍ୟର ବିଭିନ୍ନ ପର୍ଯ୍ୟାୟରେ ବ୍ୟବହୃତ ବହୁ କୃଷି ଉପକରଣ ଆଧୁନିକ ବିଜ୍ଞାନ ବଳରେ ହିଁ ନିର୍ମିତ ହୋଇପାରିଛି ଏସବୁ ବ୍ୟତୀତ ବହୁ ଉଚ୍ଚଶିକ୍ଷିତ କୃଷି ବିଜ୍ଞାନୀ ବିଭିନ୍ନ ବୈଜ୍ଞାନିକ ଗବେଷଣା ପରୀକ୍ଷା ନିରୀକ୍ଷା ବଳରେ କୃଷି ଉତ୍ପାଦନ ବୃଦ୍ଧି ନିମନ୍ତେ ସଦାସର୍ବଦା ଉଦ୍ୟମରତ ରହିଛନ୍ତି ହସ୍ତଶିଳ୍ପ ଓ କୁଟୀରଶିଳ୍ପର ସ୍ଥିତାବସ୍ଥାକୁ ବଜାୟ ରଖିବା ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ଦ୍ରୁତ ଶିଳ୍ପାୟନ ଫଳରେ ବହୁ କଳକାରଖାନା ପ୍ରତିଷ୍ଠିତ ହୋଇ ଆମର ନିତ୍ୟ ବ୍ୟବହାର୍ଯ୍ୟ ବହୁ ଅତ୍ୟାବଶ୍ୟକ ଦ୍ରବ୍ୟ ଉତ୍ପାଦିତ ହେବା ବିଜ୍ଞାନର ଏକ ବଳିଷ୍ଠ ଉପଯୋଗିତା କୃଷି ଅରଣ୍ୟ ଖଣିଜ ସମ୍ପଦ ଆଦି ବହୁ ପ୍ରାକୃତିକ ସମ୍ପଦର ଉପଯୋଗ କରାଯାଇ ସାଧାରଣ ସୂତାଠାରୁ ବହୁମୂଲ୍ୟ ବସ୍ତ୍ର ପର୍ଯ୍ୟନ୍ତ ଛୁଞ୍ଚିଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ପ୍ରତ୍ୟେକ ପଦାର୍ଥର ନିର୍ମାଣ ମୂଳରେ ରହିଛି ହିଁ ଏହି ବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଉପଯୋଗିତା କୌଣସି ଗୁଣରେ କମ୍ ନୁହେଁ କାଗଜ କଲମ ବହି ଆଦି ପାଠ୍ୟ ଉପକରଣ ଓ ରେଡିଓ ଟେପ୍ ରେକର୍ଡର ଟେଲିଭିଜନ ଓ କମ୍ପ୍ୟୁଟର ଆଦି ବୈଦ୍ୟୁତିକ ଯନ୍ତ୍ରପାତି ଶିକ୍ଷା ଗ୍ରହଣ ନିମନ୍ତେ ବହୁଳ ଭାବେ ବ୍ୟବହୃତ ହେଉଛି ଏସବୁର ନିର୍ମାଣ ଓ ପ୍ରସ୍ତୁତି ବିଜ୍ଞାନ ବଳରେ ହିଁ ସମ୍ଭବ ହୋଇପାରୁଛି ଏହାଛଡ଼ା ବୈଜ୍ଞାନିକ ପଦ୍ଧତିରେ ଶିକ୍ଷାଦାନର ଗବେଷଣାତ୍ମକ ବିଚାର କରାଯାଇ ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷାଦାନ କରାଯାଇପାରୁଛି ଶାରୀରିକ ସୁସ୍ଥତା ଓ ଉତ୍ତମ ସ୍ୱାସ୍ଥ୍ୟବସ୍ଥା ଉପରେ ବ୍ୟକ୍ତିର କାର୍ଯ୍ୟଦକ୍ଷତା ନିର୍ଭରଶୀଳ ହୋଇଥାଏ ବିଜ୍ଞାନ ବଳରେ ଆଧୁନିକ ଚିକିତ୍ସା ପଦ୍ଧତିରେ ବହୁ ଉନ୍ନତି ସାଧିତ ହେବା ଫଳରେ ଜନସାଧାରଣ ଉତ୍ତମ ସ୍ୱାସ୍ଥ୍ୟ ସେବା ଲାଭ କରିପାରୁଛନ୍ତି ବୈଜ୍ଞାନିକ ଚର୍ଚ୍ଚା ଓ ଗବେଷଣାଲବ୍ଧ ଜ୍ଞାନ ବଳରେ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ପ୍ରୟୋଗ କରାଯାଇ ଆଜିକାଲି ବହୁ ଦୁଃସାଧ୍ୟ ରୋଗ କବଳରୁ ଲୋକମାନଙ୍କୁ ମୁକ୍ତ କରାଯାଇପାରୁଛି ରୋଗ ନିଦାନ ନିମନ୍ତେ ଉଦ୍ଭାବିତ ବହୁ ଆଧୁନିକ ଯନ୍ତ୍ରପାତି ଉଚ୍ଚକୋଟୀର ଅସ୍ତ୍ରୋପଚାର ଅନ୍ୟାନ୍ୟ ଚିକିତ୍ସା ଉପକରଣ ତଥା ନୂଆ ନୂଆ ଔଷଧର ପ୍ରସ୍ତୁତି ଯୋଗୁଁ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି ହୋଇପାରିଛି ଏସବୁ ବିଜ୍ଞାନର କରାମତି କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜ୍ଞାନ ବଳରେ ପରିବହନ ଓ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିଛି ସଡ଼କ ପଥ ରେଳପଥ ଜଳପଥ ଆକାଶପଥରେ ମଟର ଗାଡ଼ି ରେଳଗାଡ଼ି ଜାହାଜ ଲଞ୍ଚ ଷ୍ଟିମର ଉଡ଼ାଜାହାଜ ଅନ୍ୟାନ୍ୟ ବହୁ ଯାନବାହନର ଚଳପ୍ରଚଳ କରାଇ ମନୁଷ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟର ଗମନାଗମନ ଓ ପରିବହନକୁ ତ୍ୱରାନ୍ୱିତ କରାଯାଇପାରିଛି
ବିଜ୍ଞାନ ବଳରେ ହିଁ ଉପରୋକ୍ତ ସମସ୍ତ ଯାନବାହନର ସୃଷ୍ଟି ସେହିପରି ବେତାର ଯନ୍ତ୍ର ଟେଲିଫୋନ୍ ଟେଲିପ୍ରିଣ୍ଟର କମ୍ପ୍ୟୁଟର ରେଡ଼ିଓ ଇଣ୍ଟରନେଟ୍ ବ୍ୟବସ୍ଥା ତଥା ମୋବାଇଲ୍ ଫୋନ୍ର ଉଦ୍ଭାବନ ବହୁଳ ପ୍ରଚଳନ ଫଳରେ ଆଧୁନିକ ଯୁଗରେ ଯୋଗାଯୋଗ ବ୍ୟବସ୍ଥାର ଆଶାତୀତ ଉନ୍ନତି ଘଟିଛି। ଏହିସବୁ ଯନ୍ତ୍ର ଯୋଗୁଁ ସମ୍ବାଦ ସରବରାହ ବ୍ୟବସ୍ଥା ଦିନକୁ ଦିନ କ୍ଷିପ୍ରତର ହେବାରେ ଲାଗିଛି। ଏହାଛଡ଼ା ଜନସାଧାରଣଙ୍କୁ ବନ୍ୟା ବାତ୍ୟା ମରୁଡ଼ି ଭୂମିକମ୍ପ ଆଦି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ନିମନ୍ତେ ରାଡାର ଏବଂ ଅନ୍ୟାନ୍ୟ ଯନ୍ତ୍ର ସାହାଯ୍ୟରେ ପାଣିପାଗର ପୂର୍ବାନୁମାନ କରାଯାଇପାରୁଛି। ପୁସ୍ତକ ପ୍ରକାଶନ ନିମନ୍ତେ ମୁଦ୍ରଣ ଯନ୍ତ୍ର ଅପରିହାର୍ଯ୍ୟ। ବୈଜ୍ଞାନିକ ଉଦ୍ଭାବନ ବଳରେ ବହୁ ଆଧୁନିକ ମୁଦ୍ରଣ ଯନ୍ତ୍ର ନିର୍ମାଣ କରାଯାଇ ଆଜିକାଲି ମୁଦ୍ରଣ ଶୈଳୀରେ ନୂତନତ୍ୱ ଆଣିବା ସଙ୍ଗେ ସଙ୍ଗେ ପୁସ୍ତକ ପତ୍ରପତ୍ରିକା ସମ୍ବାଦପତ୍ରର ମୁଦ୍ରଣ ପ୍ରକ୍ରିୟାକୁ ଯଥେଷ୍ଟ ପରିମାଣରେ ତ୍ୱରାନ୍ୱିତ କରାଯାଇପାରିଛି। କ୍ଷିପ୍ର ବେଗରେ ଗତିଶୀଳ ବହୁ ମହାକାଶଯାନର ଉଦ୍ଭାବନ ଫଳରେ ମଣିଷ ଚନ୍ଦ୍ରପୃଷ୍ଠରେ ପଦାର୍ପଣ କରିବା ସମ୍ଭବପର ହୋଇଛି ଏବଂ ଅନ୍ୟାନ୍ୟ ଗ୍ରହ ଉପଗ୍ରହକୁ ପହଞ୍ଚିବା ନିମନ୍ତେ ତାର ଉଦ୍ୟମ ଓ ପ୍ରୟାସ ଅବ୍ୟାହତ ରହିଛି। ହିଂସ୍ରଜନ୍ତୁ ଚୋର ଡକାୟତ ତଥା ଅସାମାଜିକ ଲୋକଙ୍କ କବଳରୁ ଜନସାଧାରଣ ରକ୍ଷା କରିବା ନିମନ୍ତେ ବହୁ ପ୍ରକାର ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଇପାରୁଛି। ବୈଦେଶିକ ଆକ୍ରମଣରୁ ଦେଶକୁ ରକ୍ଷା କରିବା ନିମନ୍ତେ ବହୁ ଯୁଦ୍ଧାସ୍ତ୍ର ନିର୍ମାଣ କରିବା ମଧ୍ୟ ବିଜ୍ଞାନର ଅନ୍ୟ ଏକ ଅବଦାନ। ବିଜ୍ଞାନ ବଳରେ ମଣିଷର ଅଶେଷ ଉପକାର ସାଧିତ ହେଉଥିଲେ ମଧ୍ୟ ଏହା ଯୋଗୁଁ ମଣିଷ ସଦାସର୍ବଦା ନିଜକୁ ଅସୁରକ୍ଷିତ ମଣୁଛି। କଳକାରଖାନା ଓ ଯାନବାହନର ବହୁଳ ପ୍ରତିଷ୍ଠା ପ୍ରସାର ବ୍ୟବହାର ଫଳରେ ଆମ ପରିବେଶ ଉଦ୍ବେଗଜନକ ଭାବେ ପ୍ରଦୂଷିତ ହେବାରେ ଲାଗିଛି। ଅନେକ କ୍ଷେତ୍ରରେ ବିଜ୍ଞାନ କେତେକ ବ୍ୟକ୍ତିଙ୍କୁ ଆଳସ୍ୟ ପରାୟଣ ପରିଶ୍ରମକାତର ଏବଂ କର୍ମଭୀରୁ କରିଦେଇଛି। ବିଜ୍ଞାନର ଅପବ୍ୟବହାର ଅନେକ ସମୟରେ ମାନବ ଜାତି ପାଇଁ ଅଭିଶାପ ରୂପେ ପ୍ରତିଭାତ ହୋଇଥାଏ। ଦେଶରକ୍ଷା ନିମିତ୍ତେ ଆଜି ପ୍ରତ୍ୟେକ ଜାତି ଆବଶ୍ୟକତାରୁ ଅଧିକ ତତ୍ପର। ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଯୁଦ୍ଧାସ୍ତ୍ର ନିର୍ମାଣ କରି ସମରସଜ୍ଜା ନିମନ୍ତେ ଅଧିକାଂଶ ଦେଶ ଆଜି ସତତ ପ୍ରସ୍ତୁତ। ଫଳରେ ପୃଥିବୀ ପୃଷ୍ଠରେ ଆବିର୍ଭାବ ଘଟିଛି ପରମାଣୁ ବୋମା ଓ ଜାନ ବୋମା ଭଳି ଶକ୍ତିଶାଳୀ ମାରଣାସ୍ତ୍ର। ଦୁଇ ଦୁଇଟା ବିଶ୍ୱଯୁଦ୍ଧର ଅତିକ୍ତ ଅନୁଭୂତି ପରେ ବର୍ତ୍ତମାନ ପୃଥିବୀବାସୀ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ସର୍ବଦା ବିତତ୍ରସ୍ତ ଓ ଆଶଙ୍କିତ। ବୈଜ୍ଞାନିକ ଆବିଷ୍କାର ଉଦ୍ଭାବନକୁ ସତ୍ ମାର୍ଗରେ ବିନିଯୋଗ ନ କଲେ ଏହା ଦିନେ ମାନବ ଜାତିର ଧ୍ୱଂସର କାରଣ ହେବ। ଏହି ଭିଡ଼ିଓଟି ବହୁତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଯେହେତୁ ଅନଲାଇନ୍ ଏସେ କମ୍ପିଟିସନରେ ଏହି ରିଲେଟେଡ଼୍ ଟପିକ୍ଟି ରହିଛି। ଭିଡ଼ିଓଟି ଯେତେ ସମ୍ଭବ ସେୟାର କରନ୍ତୁ। ଯଦି ଚ୍ୟାନେଲରେ କିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ୍ସ ଫର୍ ୱାଚିଂ।